উৎকর্ষ ওষা কনক্লেভ দুই হাজার পচিশ পরে প্রথমে দিল্লি পরে পরে মুম্বাই রোড শো করে আজ ওষা ফেছেন শিল্প মন্ত্রী সম্পদ চন্দ্র স্বাই এবং তেমনি ইয়ে রোড শো রু কিভাবে প্রতিক্রিয়া মিছে সিধা সামনে জাঁয়া স্যার প্রথমে তো শুভেচ্ছা জন রোড শো আমি মুম্বাইর রোড শো রাহ চিত্র দেখুত অনেক শিল্পপতি যোগ দিয়ে বিশিষ্ট শিল্পপতি ভারতের যোগ দিয়ে তাস্ড ক্যামেরি দেশ বিদেশ অনেক নেশক আসলে এইটো ৰেছপন্স কেমি ৰোড শো ই উৎক ইভ দুই হাজাৰ পঁচিছ আমাৰ মুম্বাইৰ যি ৰোড শুইদিনি ৰোড শো আয়োজন কৰা প্ৰথম দিনৰে আমি গভমেণ্ট অফ ইণ্ডিয়া তৰফৰু গোটেই কেমিকা ইণ্ডষ্ট্ৰি মানুহ ইম্প সমিট আয়োজন করা যাই সে আমার কেন্দ্রমন্ত্রী জেপি নড্ডা জীঙ্ অধ্যক্ষতার হচ্ছিল তিনোটি রাজ্যের গুজরাট মধ্যপ্রদেশ ওড়িশার মুখ্যমন্ত্রী উপস্থিত লে সেটি গুড়ে কেমিকা ইন্ডসি মান সালোচনা করবার অবসর মিললা। তাপরে আমার ওয়ান টু ওয়ান মিট বড় বড় শিল্পপতি সহ আমার মানবর মুখ্যমন্ত্রী উপস্থিত আলোচনা হল বহু উৎসাহজনক লা ଏବଂ ବହୁତ ଫଳପ୍ରଦ ମଧ୍ୟ ହୋଇଛି ଆଗାମୀ ଦିନରେ ଯେଉଁ ଆପଣ ମାନେ ଦେଖିଥିବେ ଜେଏସ୍ଡବ୍ଲ୍ୟୁର ମୁଖ୍ୟ କୁହନ୍ତୁ ଟାଟା ଗ୍ରୁପର ମୁଖ୍ୟ କୁହନ୍ତୁ ରିଲାଏନ୍ସ ବେଦାନ୍ତର ମୁଖ୍ୟ ଏବଂ ବହୁତ ଗୁଡ଼ିଏ ବଡ଼ ବଡ଼ ବିର୍ଲା ଗ୍ରୁପର ମୁଖ୍ୟ ବି ଯାଇଥିଲେ ବହୁତ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ମୁଖ୍ୟମାନେ ଯାଇଥିଲେ ଏବଂ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ସବୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ଏ ଯେଉଁ ଦୁଇଦିନିଆ ରୋଡ଼ ଶୋ ଥିଲା ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା

মাইনিং এবং পাির সুবিধা কারণর লম্বা কোস্টলাইন অপ বিশেষকি আমার মাইনিং বেস্ট ইন্ডস্ট্রি যেমন আমার আমার আইরন যে স্ট ইন্ডসি আলুমিনিয়ম ইন্ডস্ট্রি এইসব ক্ষেত্র উপরে পুঞ্জ নেশ করা বহুগুড়ে প্রস্তাব আসছিল কিন্তু আমার বর্তমান তাকে ডাইভরসিফায়েড করু বিশেষ করে কিভাবে ভাবে এমপ্লয়মেণ্ট যি ইণ্ডষ্ট্ৰি বেছি জেনেৰেচন কৰিব আমাৰ টেক্সটাইল হ' কেমিকা পেট্ৰেমিকা ৰুবুল এনৰ্জি আপৰেল গাৰ্মেণ্টছ ইেত্ৰে ফাৰ্মা ইণ্ডষ্ট্ৰি চি বিলং ই কিভাৱে ওড়াৰে পুঞ্জিনিবেশ হ'ব তাতে চৰকাৰ ଖସଡ଼ା ପ୍ରସ୍ତୁତ କରୁଛନ୍ତି ଏବଂ ଏହି କ୍ଷେତ୍ରର ଶିଳ୍ପପତିମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ମଧ୍ୟ ସେମାନଙ୍କର ସେମାନଙ୍କ ତରଫରୁ ମଧ୍ୟ କମିଟମେଣ୍ଟ ହୋଇଛି ଆଗାମୀ ଦିନରେ ଓଡ଼ିଶାରେ ଏହିସବୁ କ୍ଷେତ୍ରରେ ଦେଖିବେ ଅଧିକରୁ ଅଧିକ ପୁଞ୍ଜିନିବେଶ ହେବ କିନ୍ତୁ ସାର୍ ଆପଣ ଏମିତି କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଥିପାଇଁ ସେମାନେ ଓଡ଼ିଶା ଆସିବେ ବା ଆଗ୍ରହ ଦେଖାଉଛନ୍ତି ଯେଉଁ ଇଣ୍ଟେଣ୍ଟର କଥା ଆମେ କହୁଛେ ଯେ ସେମାନେ ଆଗ୍ରହ ଦେଖିଛନ୍ତି କ'ଣ ଏମିତି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି ବା ନିବେଶକୁ କ'ଣ ଫାଇଦା ମିଳିବ ଯେ ସେମାନେ ଅନ୍ୟ ରାଜ୍ୟ ଅନେକ ଡେଭଲପ୍ ରାଜ୍ୟ ଅଛି ତାହାକୁ ଛାଡ଼ି ସେମାନେ ଓଡ଼ିଶା ଆସିବେ আম চৰকাৰ ইণ্ডষ্ট্ৰি পলিচি অম প আকর্ষিত করেছি এবং আমার যে ইন্ডস্ট্রি ফ্রেন্ডলি কাম করু এবং আমি গত কিছু দিন তলে আমি ইজ অফ ডুইং বিজনেস আমার যে সরকার আমি আওয়ার্ড পাইছু এসব ক্ষেত্রে ওড়শা এবার আউপাধ আগুক যাইছি যেমনি শিল্পপতি মানে কৌশি অসুবিধার সম্মুখীন নহেবে সেপারা সরকার গুরুত্ব যাহা আমি এমও হব কিভাবে ইম্প্লিমেক্টেসেন হব সেপ্রতি সরকার সেইগৰে কাম কৰো অসুবিধা নহ'ব ত আম পাখেৰে পাৰা দ্বীপ গোপালপুৰ ধামৰা ভৰি পোৰ্ট অঁ আম পাখে ওড়িশাৰে ভিত্তিভূমি ভাল অঁ তো নিশ্চিতভাৱে চৰকাৰ পৰিৱৰ্তন গোটেই আগ্ৰহ প্ৰকাশ কৰ্তশাৰে নিবেশ কৰিবা অঁ যেতিবলে ৱান টু ৱান আলোচনা হ'ল আম পলিচি বিষয়ে সৱশ্যক ଯେତେବେଳେ ସେମାନେ ଏ ଯେଉଁ ଆଲୋଚନାରୁ ସେମାନେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ ଏବଂ ଆମର ମୋର ଆଶା ଯେ ନିଶ୍ଚିନ୍ତ ଭାବରେ ଯେଉଁ ଦୁଇଦିନିଆ ଗସ୍ତ ମୁମ୍ବାଇରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଆମ ଓଡ଼ିଶା ସରକାରଙ୍କର ସବୁ ବରିଷ୍ଠ ଅଧିକାରୀମାନେ ଯାଇଥିଲେ ଏ ରୋଡ୍ ଶୋ ସଫଳ ହୋଇଛି ଏବଂ ଓଡ଼ିଶାକୁ ଅଧିକରୁ ଅଧିକ ନିବେଶକମାନେ ଆସିବେ ଏବଂ ନିବେଶ କରିବେ ବଡ଼ ବଡ଼ ଶିଳ୍ପପତିମାନେ ଆଗାମୀ ଦିନରେ ଓଡ଼ିଶାରେ କରିବେ ଶିଳ୍ପପତିଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କରୁଥିଲେ ସେମାନେ ପୂର୍ବ ସରକାରରେ ମଧ୍ୟ ଆଗ୍ରହ ଦେଖାଇଥିଲେ ଓଡ଼ିଶାରେ କିନ୍ତୁ ତାଙ୍କର ଅନେକ ପ୍ରୋଜେକ୍ଟ ଆଗକୁ ଯାଇପାରୁନଥିଲା କେଉଁଠି ସମସ୍ୟା ରହୁଥିଲା ସେମାନଙ୍କ ପାଖରୁ କିଛି ଶୁଣିଲେ ଯେ ଏଇ ଦିଗରେ ସମସ୍ୟା ରହୁଥିଲା ଆମେ ତାକୁ ତାର ସମାଧାନର ବାଟ ବାହାର କରିବା ଦେଖନ୍ତୁ ସମସ୍ୟା ତ ନିଶ୍ଚିତ ଭାବରେ ରହିବ କିନ୍ତୁ ସମସ୍ୟା ସମାଧାନ ହେବା ଦରକାର ଯେମିତି ପୂର୍ବ ମେକ୍ ଇନ୍ ଓଡ଼ିଶା ସମୟରେ ଗୁଡ଼ିଏ ଏମ୍ଏୟୁ ହୋଇଥିଲା ଆଜି ପର୍ଯ୍ୟନ୍ତ ମଧ୍ୟ ଇମ୍ପ୍ଲିମେଣ୍ଟ ହୋଇପାରିନାହିଁ କିନ୍ତୁ ଏବେ ସରକାର ପରିବର୍ତ୍ତନ ହେଲା ପରେ ସେଗୁଡ଼ାକ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ଆମ ସରକାର ତା ଉପରେ କାମ କରୁଛି ପ୍ରଶାସନ ଆମର ରାଜ୍ୟ ସରକାର ପୁରା ତତ୍ଵାବଧାନରେ ଜିଲ୍ଲା ପ୍ରଶାସନଙ୍କ ସହିତ ସେସବୁ କାର୍ଯ୍ୟରେ ଲାଗିଛନ୍ତି ବିଭିନ୍ନ ସମସ୍ୟା ମଧ୍ୟ ଶିଳ୍ପପତିମାନଙ୍କର ଥିଲା ସେମାନେ ବି ରେଜ୍ କଲେ ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ କି ଆଗାମୀ ଦିନରେ শিল্পপতি মানে কোনসি অসুবিধার সম্মুখীন হবেনি এবং আমার আমি তাকে মোডিফাই যা যা আমি কিভাবে ভাবে শিল্পপতি মানে কসুবিধার সম্মুখীন হবে তা ব্যবস্থা করছু এবং বিশেষ করে আমি এবে আমার যে স্কিল ইন্ডিয়া কার্যক্রম আমি করুচু স্কিল ইন্ডিয়া কার্যক্রমে ইন্ডস্ট্রি রেডি ট্রেনিং আমি দেটা কি দক্ষ মানব সম্বল সৃষ্টি করিবার সে কার্যক্রম ସଫଳ ହଉଛି ତ ଇଏ ମଧ୍ୟ ସହାୟକ ହବ ସମସ୍ତ ଶିଳ୍ପପତିମାନଙ୍କୁ ଇଣ୍ଡଷ୍ଟ୍ରି ମାନଙ୍କୁ ସହାୟକ ହେବ ଏସବୁ ଭିତ୍ତିଭୂମି ଯେତେବେଳେ ଓଡ଼ିଶା ସୃଷ୍ଟି କରିବାରେ ସଫଳ ହଉଛି ତ ନିଶ୍ଚିତ ଭାବରେ ଓଡ଼ିଶାରେ ନିବେଶ କରିବା ପାଇଁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଜମି ସମସ୍ୟା

ଯେମିତି ପୂର୍ବ ସମୟରେ ହେଇଥିଲେ ଇଏ ସବୁ କଲେ ନିଶ୍ଚିନ୍ତ ଭାବରେ ନିବେଶକମାନେ ରାଜ୍ୟରୁ ମୁହଁ ଫେରାଇବେ ତ ୟା ଉପରେ ଗୁରୁତ୍ୱ ଦେଇକି ଆମକୁ କାମ କରିବାକୁ ପଡ଼ିବ ଯେଉଁ ଯେଉଁ ଶିଳ୍ପ ସଂସ୍ଥା ସହିତ ଏମ୍ଓ କରାଗଲା ଏମ୍ଓ କରାଗଲା ପରେ କେମିତି উইদি টাইম পিৰিয়ড ভিতৰত জমি দা কিলে কি বিভিন্ন আনুষংিক সুবিধা যোগাই দিব ইৰকাৰৰ কাম ইয়েপ্ৰতি যত্নবান হ'ব দৰকাৰ তুমু আমাৰ ইয়াৰ উপৰি পূৰা যত্নবান অ আমি খালি ঘোষণা কৰো না ঘোষণা কৰো তাক কিভল ভাৱে ইমপ্লিমেণ্টেচন কৰো সজাগ केते इनभेटमेन्ट कारण आम शुणु वेदान्तरफु प्रेस रिज जारी लक्षे कोटि टाँडा पूर्व बर्तन सुधा इनभेस्टमेन्ट गरिसकिन्छ आउँ लक्षाओडा इन्भेस्मेन्ट गरिडालको कि चौतिस हजार को नू इन्भेस्टमेन्ट गरौँ केही इन्डस्ट्रिया सही भग्रह देखै इनभेसमेन्ट आउँदै দেখু বহুত গুড়িয়ে ইণ্ডষ্ট্ৰি বা শিপপতি মানে আগ্ৰহ প্ৰকাশ কৰি হ' জে এছবু হ' হিডালক হ' কি বিভিন্ন প্ৰকাৰ আমাৰ গাৰ্মেণ্ট কম্পানী হুঁতু টেক্সটাইল বা হুন্তু কি আমাৰ ৰিনুবুল এনৰ্জি গ্ৰীন এনৰ্জি চি বিলিং বিভিন্ন ক্ষেত্ৰৰ বিভিন্ন চক্টৰৰ ইণ্ডষ্ট্ৰি হেড মানে সেই য କମିଟମେଣ୍ଟ କରିଛନ୍ତି ଆଗ୍ରହ ପ୍ରକାଶ କରିଛନ୍ତି ତ ମୁଁ ଖାଲି ଆପଣଙ୍କୁ ଏତିକି କହୁଛି ଆମ ସରକାରଙ୍କର ଯେଉଁ ଟାର୍ଗେଟ ଥିଲା ଆମ ସରକାରଙ୍କର ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ ଥିଲା ଆଶାଠାରୁ ଆଶାଠାରୁ ଅଧିକ ଇନ୍ଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଏବଂ ଆମ ସରକାର ସେ ଦିଗରେ କାମ କରୁଛି ଏବଂ ମୁମ୍ବାଇରୁ ଯେତିକି କମିଟମେଣ୍ଟ ମିଳିଛି ଦେଖିବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆମେ ଘୋଷଣା କରିବୁ ଆଶାଠାରୁ ଅଧିକ ଇନ୍ଭେଷ୍ଟମେଣ୍ଟ ଆସିବ ଏବଂ ବିଭିନ୍ନ କ୍ଷେତ୍ରରେ নিবেশক মানে নিবেশ কৰ এমপ্লয়মেণ্ট জেনেৰেচন হ'ব আমাৰ মুখ্য উদ্দেশ্য ৰ অধিক এম্প্লয়মেণ্ট জেনেৰেচন হ'ব ইয়ে সবুকু পূৰা প্ৰি প্লান কৰি খচড়া প্ৰস্তুত কৰি আমাৰ কাম কৰ আগামী উৎকৰ্ড়া সমীৰে ঘোষণা হ'ব আশা ঠাৰ অধিক পুঞ্জিন হ'ব আকৌ কেৰৰে ৰোড শ' কৰা কণ কোন যোজনা প্ৰস্তুত ৰানুৱাৰী মাছৰে উৎকৰ্ষ ଆମର ସିଙ୍ଗାପୁରରେ ସିଙ୍ଗାପୁରରେ ରୋଡ୍ ଶୋ' ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ତା' ସହିତ ଆହୁରି ଅନ୍ୟ ସହରରେ ମଧ୍ୟ ଅନ୍ୟ ରାଜ୍ୟର ପ୍ରମୁଖ ସହରରେ ମଧ୍ୟ ରୋଡ୍ ଶୋ' କରିବାର ବ୍ୟବସ୍ଥା ଅଛି ଯେତେବେଳେ ସମୟ ହିସାବରେ ଯାହା ସବୁ ଧାର୍ଯ୍ୟ କରାଯିବ ସେହି ହିସାବରେ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆହୁରି ମଧ୍ୟ ରୋଡ୍ ଶୋ' କରାଯିବ କିଭଳି ଆହୁରି ଅଧିକ ନିବେଶକମାନେ ଓଡ଼ିଶାକୁ ଆସିବେ ଶିଳ୍ପପତିମାନେ ଓଡ଼ିଶାକୁ ଆସିବେ ଓଡ଼ିଶାରେ ପୁଞ୍ଜିନିବେଶ କରିବେ ସେଥିପ୍ରତି ଆମ ସରକାର ପୁରା ପ୍ଲାନ୍ କରିଛି ସାର୍ ଯେମିତି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆମେ ପାଞ୍ଚ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବା ପାଇଁ ଲକ୍ଷ୍ୟ ରଖିଛୁ ଆପଣ କହିଲେଣି ମୁମ୍ବାଇ ରୋଡ୍ ଶୋ ପରେ ଯେ ଇଏ ତାକୁ ଟପିଯିବ ବୋଧରେ ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ହେବ ଇଏ ଡବଲ୍ ହେଇଯିବନି ତ ଦେଖନ୍ତୁ ଆମେ ପ୍ରଥମେ କହିଥିଲୁ ଅଢ଼େଇ ଲକ୍ଷ କୋଟି ପୁଞ୍ଜିନିବେଶ ହେବ ଆମ ସରକାରଙ୍କର অক্ষ কোটি পুঁজি নিবেশ করা এবং এফডিআই মধ্য ফরে ডাইরেক্ট ইনভেষ্টমেন্ট প্লান রাখি আমার সরকার তাপরে মাবর মুখ্যমন্ত্রী নেশক ইচ্ছা নিবেশক আগ্রহ শিল্পপতি আগ্রহক দেখি মাখ্যমন্ত্রী পাঁচ লক্ষ ইনভেষ্টমেক্ট হব বলে মাখ্যমন্ত্রী ঘোষণা কলে কিন্তু যেভাবে গোটেই গ্ৰয়িং ষ্টেট এবাৰ ভিত্তিভূমিশ বিভিন্ন প্ৰকাৰ পৰ্যাপ্ত সুবিধা থকা কাৰণ আম চৰকাৰ যি ইণ্ড্ৰি ফ্ৰেণ্ডলি কাম কৰ্যখি যেতিয়া নিবেশক মানে নিবেশ কৰিব মন বলাও মানৱৰ মুখ্যমন্ত্ৰী যি ঘোষণা কৰি নিশ্চিতভাৱে তাৰ অধিক ইনভেষ্টমেণ্ট হ'ব আশা কৰোঁ নিশ্চিতভাৱে আগামী দিনৰে মানৱৰ মুখ্যমন্ত্ৰী যি কথা ৰ হব হ'ব আগামী দিনত গোটেই শিপৰ হব হ'ব আম ৰাজ গোটেই অগ্ৰণী ৰাজ্য শিপ ক্ষেত্ৰৰ হ'ব সেই আমাৰ কাম কৰাৰ পাৰিব জেছবৰ যি ই প্লাছ প্ৰস্তাৱিত গোটেই দ্বন্দ্ব দেখা যায় কাৰণ জে এছব্লু মহাষ্ট ইনভেষ্টমেণ্ট কৰিব ঘোষণা কল পচাশ হাজাৰ কোটি টকাৰ নৰাজ ৰ প্ৰত্যাহাৰ কৰি নব বা ও প্ল প্ৰত্যাহাৰ নেক কিন্তু জে এছব্লু মুখ্যজন জিন্দলত যেতিয়া আপোনাৰ আলোচনা কলে সি জনা পুৰা নৰাজৰ প্লাণ্ট হ'ব ই ভি প্ল জেছবু ৰ বৰিষ্ঠ অধিকাৰী নিজে ঘোষণা কৰি হ'ব বুলিলজী

ତାଙ୍କର ପ୍ରସ୍ତାବ ଥିଲା କିନ୍ତୁ ମହାରାଷ୍ଟ୍ରରେ ସେ ବସ୍ ଇଭିର ବସ୍ ପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସହିତ ସେ ଚୁକ୍ତି କରିଛନ୍ତି ତ ଯେହେତୁ ପୂର୍ବ ସରକାର ତାଙ୍କ ସହିତ ଏମ୍ଓ କରି ଆଉ କୌଣସି ଆଗକୁ ଯାଇନଥିଲା ତ ସେଥିପାଇଁ ଇଏ ଦ୍ୱନ୍ଦ୍ୱ ଦେଖାଯାଇଥିଲା ତ ସରକାରଙ୍କ ସହିତ ମଧ୍ୟ କଥା ଚାଲିଛି ସେମାନେ ମଧ୍ୟ ପ୍ରତିଶ୍ରତି ଦେଇଛନ୍ତି ଯେ ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ତାର ଇଭି ପ୍ଲାଣ୍ଟ ଇଭି ପ୍ଲାଣ୍ଟ କରିବ ଏବଂ ଆହୁରି ମଧ୍ୟ ଯୋଉ ଲିଥିଅମ ବ୍ୟାଟେରୀ ଯୋଉ ଇଭି ବ୍ୟାଟେରୀ ପ୍ଲାଣ୍ଟ ମଧ୍ୟ ଆହୁରି ମଧ୍ୟ ଅନେକ ଗୁଡ଼ିଏ ନିବେଶକ ମଧ୍ୟ ମନ ବଳେଇଛନ୍ତି ଓଡ଼ିଶାରେ ନିବେଶ କରିବେ ଆଗାମୀ ଦିନରେ ଯେମିତି ଆମେ ଶୁଣୁଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୂଚନା ଦେଉଥିଲେ ଯେଉଁ ଆଶା ରଖାଯାଇଥିଲା ସରକାରଙ୍କର ଯୋଉ ଆଶା ଥିଲା ଯେ ପାଞ୍ଚ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ କିନ୍ତୁ ମୁମ୍ବାଇ ରୋଡ୍ ଶୋ ଉପରେ ଏ ଆଶା ଆହୁରି ବଢିଛି ତେବେ ଇଏ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ବା ଗ୍ରାଉଣ୍ଡେଡ୍ ହେଉଛି ତାକୁ ହିଁ ଅପେକ୍ଷା ଭୁବନେଶ୍ୱରରୁ पर्सन प्रभात सिन्हाको सह कपिलेन्द्र प्रधान ओटी